ଆଜ୍ଞା ଦେଖନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକର ଶାସନ। କେଉଁଭଳି ମିଛ କାର୍ଯ୍ୟ କରାଯାଇଛି। ଟିକେ ଏ ଡେଟ୍କୁ ଆଉ ତାରିଖକୁ ଦେଖନ୍ତୁ, ଆଉ ଏଠିକାର କାର୍ଯ୍ୟକ୍ରମକୁ ଦେଖନ୍ତୁ। କୌଣସି ବି କାମ ଏବେ ଠିକ୍ ହେଇନାହିଁ। ଏବଂ ଦେଖନ୍ତୁ, ଇଏ ଏବେ ଜଷ୍ଟ ଫେବୃଆରୀ 2024ରେ ଷ୍ଟାର୍ଟ ହେଲା। ଏହା ଡେଟ୍ ମେନ୍ସନ୍ ଅନୁସାରେ ବହୁତ ପୁରୁଣାରୁ କାର୍ଯ୍ୟ ହେଇଛି, କିନ୍ତୁ ଏସବୁ ମିଛ। ଦେଖନ୍ତୁ, ଯଦି ଏତେ ଦିନ ପୁରୁଣାରୁ କାର୍ଯ୍ୟ ହେଲାଣି ତାହେଲେ ଗୋଟିଏ ବି ପିଲର କିଛି ବି ହେଇନାହିଁ। ତେଣୁ ଇଏ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏରିଆର କାମ। ଏହା ହେଉଛି ବିଜେଡ଼ି ସରକାରର ପୁରା ମିଛ କାର୍ଯ୍ୟକ୍ରମ, ମିଛ ପ୍ରଲୋଭନ ଲୋକଙ୍କୁ ଦେଖେଇବାର। ଇଏ ଜଷ୍ଟ ନିର୍ବାଚନ ପୂର୍ବର କାର୍ଯ୍ୟ। ଏହିଭଳି ବହୁତ କିଛି ମିଛ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।